এইবাৰ পাণিপাক বিজ্ঞান কেন্দ্ৰ পক্ষুৰু আছিল লাটেষ্ট অপডেট পশ্চিম ঝড় প্ৰভাৱেৰে ৰাজ্যৰে জাৰি ৰ বৰ্ষা বিভিন্ন জিলাৰে মেঘু পাগসহ হালুকাৰু মধ্যম ধৰণৰ বৰ্ষা হ'ল কেতিয়ক স্থানে কুৱা পথৰ সৈতে বছা হেৰি বিশেষ কৰি আভ্যন্তৰীণ ওড়াৰ অধিকাংশ স্থানত বৰ্ষাৰ প্ৰকোপ অধিক ৰপৰি বৰ্ষা আচন ষোল্ল তাৰিখ যায় লাগি ৰ বিভাগ পূৰ্বানুমান কৰিছে ତେବେ ଆସନ୍ତୁ ଓଡ଼ିଶା ଉପରେ କିପରି ରହିବାର ପ୍ରଭାବ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା' ସହିତ ଚ୍ୟାନେଲ ଯଦି ନୂଆ କରି ଆସୁଛନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ତେବେ ରାଜ୍ୟରେ କେତେକ ସ୍ଥାନରେ ବଜ୍ରପାତ ସହ କୁଆପଥର ବର୍ଷା ହେବ ବୋଲି ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତେବେ ଆସନ୍ତା ତିନିରୁ ଚାରି ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି ବଲାଙ୍ଗୀର ସୋନପୁର ସମ୍ବଲପୁର ସୁନ୍ଦରଗଡ଼ କଳାହାଣ୍ଡି କନ୍ଧମାଳ ଏବଂ ବରଗଡ଼ରେ ବର୍ଷା ହେଉଛି ଅନ୍ୟପଟେ ଷୋହଳ ଯାଏଁ ବର୍ଷା ଆଶଙ୍କା ନେଇ ସତର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ তবে সেই জেলাগুড়ি হচ্ছে বালেশ্বর ভদ্রক যাজপুর কেন্দ্রাপড়া কটক জগৎসিংহপুর নয়গড পুরী খোর্ধা গঞ্জাম গজপতি ক্ধমা রয়াগড় ও কোরাপুট এইসব জেলাপ্রেম ইার্নিং জারি করাছি অন্যপটে আসন্তা চব্বিশ ঘণ্টা মধ্যে রাজ্যের দশ র উর্ধ্ব জেলা কালবৈশাখী সহিত বজ্রপাত আশঙ্কা রয়েছে ভুবনেশ্বর আঞ্চলিক পাণিপাগ কেন্দ্র সূচনা দিয়েছে তবে সেই জেলাগুড়ি মধ্যে বাশ্বৰ ভদ্ৰক যা জগতসিংপুৰ কটক নয়াগ খোৰ্ধা পুৰী গঞ্জাম গজপতি কন্ধম কলাহণ্ডি ঢেঙানা ৰায়গাগ কোৰাপুটানগিৰি ৰচি କାଳ ବୈଶାଖିକ ବଜ୍ରପାତ ପାଇଁ ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତେବେ ସେପଟେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଉଛନ୍ତି କି ଆଜି ରାତିରେ ମାଲକାନଗିରି କୋରାପୁଟ ଖୋର୍ଦ୍ଧା ପୁରୀ ଗଞ୍ଜାମ ଗଜପତି କନ୍ଧମାଳ କଳାହାଣ୍ଡି ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏରୁ ଦୁଇ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି তাৰ পাণিপাগ বিজ্ঞান কেন্দ্ৰ পক্ষৰ লাটেষ্ট অপডেট আপোনাৰ কেও জিলা নিশ্চয় কমেণ্ট কৰি জনাইদে তা সৈতে আগৰ লঘুচাপৰ প্ৰভাৱ কণ ৰ এই সম্পৰ্কে সম্পূৰ্ণ অপডেট জানিব আম চেলোক এবাৰ সবসক্ৰাইব কৰি পাখৰ আছুবা ঘণ্টিচিহ্ন দবাই দিয়া